ନିଦ୍ରା ପରିହରି। ବିଜ୍ଞାନଠାରୁ ଆରମ୍ଭ କରି ବିଭିନ୍ନ ଶାସ୍ତ୍ର ପୁରାଣ ମଣିଷର ସୃଷ୍ଟି ନେଇ ଅନେକ କଥା କହେ। କିଏ କହେ ବିବର୍ତ୍ତନର କଥା ତ ଆଉ କିଏ କହେ 84 ଲକ୍ଷ ଯୋନି ଭ୍ରମଣ କରି ଶ୍ରେଷ୍ଠତମ ମନୁଷ୍ୟ ଜନ୍ମ ପ୍ରାପ୍ତିର କଥା। ମାତ୍ର ଏହି ମନୁଷ୍ୟ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା। ସେହି ପଞ୍ଚତତ୍ତ୍ୱ ମଧ୍ୟରେ ଆତ୍ମାର ଅବସ୍ଥିତି ବିଷୟରେ ପ୍ରତ୍ୟେକ ଏକମତ। କ୍ଷିତି, ଆପ୍, ତେଜ, ମରୁତ ଓ ବ୍ୟୋମ। ଆତ୍ମାର ଧରାବତରଣ ସହ ଏହି ପଞ୍ଚତତ୍ତ୍ୱର ଆଗମନ ଏବଂ ଆତ୍ମା ଯେବେ ଏହି ଘଟ ତ୍ୟାଗ କରେ, ପ୍ରତ୍ୟେକ ତତ୍ତ୍ୱ ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାଗମନ କରନ୍ତି। ଏହି ତତ୍ତ୍ୱ ସମ୍ବନ୍ଧରେ ଓଡ଼ିଶାର ପୂର୍ବ ସାଧକଗଣ ଅତି ଉତ୍ତମ ରୂପେ ଅବଗତ ଥିଲେ। ସେଇଥିପାଇଁ ପର୍ବପର୍ବାଣୀ ମଧ୍ୟରେ ଏହି ପଞ୍ଚତତ୍ତ୍ୱର ଆରାଧନା କରାଯିବାର ପରମ୍ପରା ସୃଷ୍ଟି ହୋଇଛି। ଓଡ଼ିଶା ମାଟିର ମହକ ଯେଉଁଥିରେ ପ୍ରତିଫଳିତ ହୁଏ, ତାହା କେବଳ ଓ କେବଳ ଆମ ଓଡ଼ିଶାର ପର୍ବ, ତାହା ହେଲା ରଜ ପର୍ବ। ମାଟି ମା'କୁ ଏଥିରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ରଜ ପର୍ବରେ ଝିଅ ବୋହୂମାନେ ଖାଲି ପାଦରେ ମାଟି ମା'କୁ ସ୍ପର୍ଶ ମଧ୍ୟ କରନ୍ତି ନାହିଁ। ଏହି 3 ଦିନ ଚାଷ କାର୍ଯ୍ୟ ମଧ୍ୟ ବନ୍ଦ ରହିଥାଏ। ରଜ ପର୍ବର ଶେଷ ବସୁମତୀ ସ୍ନାନରେ ମା ବସୁଧାକୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଏ। ଖାଲି ସେତିକି ନୁହେଁ, ଝିଅମାନଙ୍କର ପର୍ବ ଖୁଦୁରୁକୁଣୀ ଓଷାରେ ମଧ୍ୟ ନଦୀ ବା ପୋଖରୀ କୂଳରେ ବାଲୁକା ପୂଜାର ବିଧି ରହିଛି। ସେହିପରି ଅକ୍ଷୟ ତୃତୀୟା ଓ ଗିରି ଗୋବର୍ଦ୍ଧନ ପୂଜା ମାଟି ମା'ର ଆରାଧନାର ସ୍ୱାକ୍ଷର ବହନ କରେ। ଜଳ ପଞ୍ଚଭୂତର ଏକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ଜଳର ଉତ୍ସ ସମୁଦ୍ର ଦେବତାଙ୍କ ଆରତି କରାଯାଏ ପୁରୀ ଜଗନ୍ନାଥ ଧାମରେ। ଭାରତର ଅନ୍ୟାନ୍ୟ ସ୍ଥାନରେ ଗଙ୍ଗା ମାତା ଓ ଜଳସ୍ରୋତଙ୍କ ଆରତି ମାଧ୍ୟମରେ ତାଙ୍କୁ ସମ୍ମାନ ପ୍ରଦାନର ବିଧି ମଧ୍ୟ ରହିଛି। ଓଡ଼ିଶାର ଚିତାଲାଗି ଅମାବାସ୍ୟାରେ ସ୍ୱତନ୍ତ୍ର ଭାବରେ ଜଳଜୀବଙ୍କୁ ଖାଦ୍ୟ ପ୍ରଦାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ପର୍ବ ଯଥା ଚନ୍ଦ୍ରଭାଗା ବୁଡ଼, ବାରୁଣୀ ସ୍ନାନ ଆଦିରେ ତୀର୍ଥସ୍ଥାନମାନଙ୍କରେ ବୁଡ଼ ପକାଯାଏ। ଓଡ଼ିଶାର ଐତିହ୍ୟପୂର୍ଣ୍ଣ ନୌବାଣିଜ୍ୟ ପରମ୍ପରାକୁ ସମ୍ମାନ ଦେଇ ବାଲିଯାତ୍ରା ଓ ବୋଇତ ବନ୍ଦାଣ ଅନୁଷ୍ଠିତ ହୁଏ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଜୀବନ୍ତ ଅଗ୍ନିପିଣ୍ଡ ସୂର୍ଯ୍ୟନାରାୟଣଙ୍କ ପାଇଁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ପ୍ରଦାନ ଓ ସୂର୍ଯ୍ୟ ନମସ୍କାରର ବ୍ୟବସ୍ଥା ରହିଛି। ସେଥିସହ ମକର ସଂକ୍ରାନ୍ତିରେ ପ୍ରତ୍ୟେକ ଓଡ଼ିଆ ଗୃହରେ ସୂର୍ଯ୍ୟ ପୂଜାର ବିଧି ପ୍ରଚଳିତ। ଅଗ୍ନିଙ୍କୁ ଆରାଧନା ଓଡ଼ିଆ ଜାତିର ପ୍ରମୁଖ ବିଧାନ। ଷଠି ଘରର ଏନ୍ତୁଡ଼ି ନିଆଁଠାରୁ ଆରମ୍ଭ ଜୀବନ ଜୁଇରେ ସମାପ୍ତ ହୁଏ। ଏହାରି ମଧ୍ୟରେ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ଅଗ୍ନିର ଉପସ୍ଥିତି ଦେଖିବାକୁ ମିଳେ। ପ୍ରତି ସନ୍ଧ୍ୟାରେ ଦୀପଦାନ, କାର୍ତ୍ତିକ ମାସରେ ଚଉଁରା ପାଖରେ ଆକାଶ ଦୀପ ପ୍ରଜ୍ୱଳନ, ବିବାହ, ହୋମ ବା ଅଖଣ୍ଡ ଦୀପ ପ୍ରଦାନ, ସବୁଠାରେ ଅଗ୍ନିଙ୍କୁ ଆରାଧନା କରିଆସିଛି ଓଡ଼ିଆ ଜାତି। ଦୀପାବଳି ଅମାବାସ୍ୟାରେ କାଉଁରିଆ କାଠି ଜାଳି ପୂର୍ବପୁରୁଷମାନଙ୍କୁ ମୋକ୍ଷଦାନର ବ୍ୟବସ୍ଥା କରିଛନ୍ତି ଓଡ଼ିଶାର ପୂର୍ବସୂରୀଗଣ। ଚର୍ଚ୍ଚରେ ମହମବତୀ ଜାଳିବା ହେଉ ବା ବଡ଼ଦିନରେ ଆଲୋକିତ ତାରାରେ ଗୃହସଜ୍ଜା, ପ୍ରତ୍ୟେକ ସ୍ଥାନରେ ଅଗ୍ନିତତ୍ତ୍ୱକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଭାରତ ତଥା ଓଡ଼ିଶାର ଯୋଗୀ ସାଧକ ପ୍ରତ୍ୟେକ ବୁଝିଥିଲେ, ଜୀବନ କେବଳ ପବନର ଖେଳ। ନିଶ୍ୱାସ ଯିବା ଆସିବା ସହ ମଣିଷର ସ୍ଥିତି ଓ ବିଲୟ ଜଡ଼ିତ। ସେଇଥିପାଇଁ କେଉଁ ଆଦିମ କାଳରୁ ଯୋଗ ଓ ପ୍ରାଣାୟାମ ସାଧନା ବଳରେ ସେମାନେ ଶରୀରକୁ ସୁସ୍ଥ ରଖିବାର କୌଶଳ ପ୍ରଦାନ କରିଛନ୍ତି। ଶେଷରେ ଆସିବା ଆକାଶ, ଅର୍ଥାତ୍ ଶୂନ୍ୟ, ମହାଶୂନ୍ୟ, ନିରାକାର ବ୍ରହ୍ମଙ୍କ ନିକଟକୁ। ଓଡ଼ିଶାରେ ଏହି ସର୍ବଶକ୍ତିମାନ ନିରାକାରଙ୍କ ଆରାଧନା ପାଇଁ ସ୍ୱତନ୍ତ୍ର ଭାବରେ ମହିମା ଧର୍ମର ପ୍ରତିଷ୍ଠା କରାଯାଇଛି। ସର୍ବଶକ୍ତିମାନ ଈଶ୍ୱରଙ୍କ କୌଣସି ସ୍ୱରୂପ ନଥାଏ, କିନ୍ତୁ ତାଙ୍କର ସତ୍ତା ଅନୁଭବ କରିହୁଏ ପ୍ରତି ହୃଦୟରେ, ପ୍ରତି ମନରେ। ମାଘ ସପ୍ତମୀ ଦିନ ମହିମା ଗାଦିରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ସେହି ନିରାକାର ସତ୍ତାଙ୍କୁ ସମ୍ମାନ ଦିଆ। ଓଡ଼ିଶାର କଥା କହିବା, ସେଥିରେ ପୁଣି ଶ୍ରୀ ଜଗନ୍ନାଥ ନଥିବେ, ଏହା କ'ଣ ସମ୍ଭବ? ଜଗନ୍ନାଥ ସ୍ୱୟଂ ଆକାଶ ତତ୍ତ୍ୱର ପ୍ରତୀକ ଶ୍ରୀ ବିଷ୍ଣୁ, ବାୟୁ ତତ୍ତ୍ୱର ପ୍ରତୀକ ରୁଦ୍ର ତାଙ୍କ ସହ ଆରାଧିତ। ସ୍ନାନ ପୂର୍ଣ୍ଣିମା ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭାଇ ଓ ଭଗ୍ନୀଙ୍କ ସହ ଜଳତତ୍ତ୍ୱର ପ୍ରତୀକ ଗଣପତି ଶ୍ରୀ ଗଣେଶଙ୍କ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାଙ୍କ ରତ୍ନସିଂହାସନରେ ପୃଥିତତ୍ତ୍ୱର ପ୍ରତୀକ ଭୂଦେବୀ ବିଦ୍ୟମାନ। ତେଜତତ୍ତ୍ୱର ପ୍ରତୀକ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନାରୁ ହିଁ ଶ୍ରୀମନ୍ଦିରର ପ୍ରତ୍ୟେକ ଦିବସର କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜି ବି ଗାଁ ଗହଳିରେ ମାଟି ଚୁଲିରେ ମାଟି ପାତ୍ରରେ ରନ୍ଧନ କାର୍ଯ୍ୟ ସମ୍ପାଦିତ ହୁଏ। ଖାଦ୍ୟର ପ୍ରଥମ ଅଂଶ ଅଗ୍ନିଦେବତାଙ୍କୁ ଅର୍ପଣ କରାଯାଏ। ପ୍ରତ୍ୟେକ ପୂଜାସ୍ଥଳରେ ଜଳପୂର୍ଣ୍ଣ ମାଟି ପାତ୍ରରେ କଳସ ସ୍ଥାପନ ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ ଓ ଯଜ୍ଞର ବ୍ୟବସ୍ଥା କରାଯାଏ। ପୂଜକ ବା ସାଧକ ପ୍ରାଣାୟାମ ପରେ ହିଁ ପୂଜାର୍ଚ୍ଚନା କରିବାର ବିଧି ପ୍ରଚଳିତ। ଏହିପରି ଭାବରେ ପଞ୍ଚତତ୍ତ୍ୱକୁ ସମ୍ମାନ ଦେଇ ଆସିଛି ଓଡ଼ିଆ ଜାତି ଓ ନିଜ ସଂସ୍କୃତିକୁ ମହିୟାନ କରି ତୋଳିଛି।